ଯେମିତି ଗଛ ନ କାଟିବା ପାଇଁ ସରକାରର ନିୟମ ଅଛି, ଯେଉଁଠି ଗଛ କାଟିବେ ଜଙ୍ଗଲ ବିଭାଗର ଏବଂ ସମ୍ପୃକ୍ତ ବିଭାଗର ଅନୁମତି ନେଇ କରିବା କଥା। କିନ୍ତୁ ଜଙ୍ଗଲରେ ସେଇଠି ଗୋଟେ ବିଶ୍ୱେଶ୍ୱର ମହାଦେବ ପାଖରେ ମନ ଇଚ୍ଛା ଗଛ କାଟିଛି, ଅତ୍ୟନ୍ତ ନିଷ୍ଠୁରତା ପୂର୍ବକ ଗଛ କଟାଯାଉଛି, ସରକାରୀ ଅଧିକାରୀମାନଙ୍କ ସଲା ସୂତ୍ରରେ କଟାଯାଇଛି, ଯେମିତି ଏଇଟା ଜଙ୍ଗଲ ବିଭାଗ ରେଭିନ୍ୟୁ ବିଭାଗର ସଲା ସୂତ୍ରରେ କଟାଯାଇଛି ବୋଲି ଜନସାଧାରଣରେ ଧାରଣା ସୃଷ୍ଟି ହେଇଛି, ଆଉ ତା ପଛରେ କିଛି ତର୍କ ମଧ୍ୟ ଅଛି। କାହିଁକି ଏପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? RI ସିଜର କରିଛନ୍ତି, ରେଞ୍ଜର ଏଜେନ୍ସି ସିଜର କରିଛନ୍ତି, DF2 ଆରମ୍ଭ କରି ସମସ୍ତଙ୍କୁ ମୁଁ କହିଛି, ତାପରେ କାର୍ଯ୍ୟାନୁଷ୍ଠାନ କରାଯାଇ ପାରୁନାହିଁ। ମାନେ ଏମାନଙ୍କର ମଜବୁରୀ ଅଛି କୌଣସି କାରଣରୁ, ଯେମିତି ରଥ କାଠର ଦୁରୁପଯୋଗ ହୋଇଚାଲିଛି ବରାବର, ଠିକ୍ ସେମିତି ଏଥିରେ ମଧ୍ୟ ସେପରି ହୋଇଚାଲିଛି। ଏ ବହୁତ ଚିନ୍ତାଜନକ, ଉଦ୍ବେଗଜନକ, ଆମ ସମସ୍ତଙ୍କୁ ମିଶିକରି ଏହାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।